वंदे मातरम श्रीमादशरणं मम श्री अरविंदशरणं मम अस्मिन् संस्कृत कालांसे सर्वेषां नवम कक्षायाः छात्राणां कृते स्वागतं ज्ञापयामि। तपा भाई मैंने आज आम नीतिवाणी पाठ आरंभ करिबा। नीतिवाणी पद्यर नीतिवाणी जोटा कि श्लोक विभाग नीतिवाणी नीतिवाणी आम कहीं पढ़वा नीतिवाणी आम जीवन में केते प्रयोजन से विषय प्रथम टे आलोचना करवा कहीं नीतिवाणी पूर्वे आमर नीतिकार मान रचना कर सकल प्राणीसु मानव श्रेष्ठ समस्त प्राणी मानी मानव हूँ सबुठ श्रेष्ठ कहीं श्रेष्ठ कहीं से तार बेक आज समग्र विश्व श्रेष्ठ परिगणित होता अनेक बलशाली जीवजंतु थिले समस्त मनीष हेउछि श्रेष्ठ कारण तार विवेक अछि। तथापि समाज सदा शांति न परिलक्षते एते विवेकशाली होइ मध्ये मनीष समाज रे शांति लाभ करि पारु नाही। काहेकि से समाज रे शांति परिलक्षित करि पारु नाही। तत्र कारणं तावत् मानवस्य लोभः मोह अविवेकिता चापी तत्र कारण किम कारण जे मनीषर जो लोभ एवं मोह आउ अविवेकिता बेक थाई मध्य से जो अविवेक अविवेकिता अविवेक भलिया तार बेक नथिला भलिया काम करुची पुणी लोभ एवं मोह तार सबुठारो अशांति एवं समाज रे अशांतिर कारण सृष्टि करुची। महापुरुषः मानव समाजस्य दोषं दृष्ट्वा तेषां दूरीकरणार्थं नीतिवाक्यानि रचयन्ति। महापुरुष माने से मनीषर से जो दोष पुणी युधिष्ठिर यक्ष संवाद रे गोटे प्रश्न थिला युधिष्ठिर को यक्षर जे समाज रे सबुठारु माने लोभ को जो कौन कही व्याधि एपरी एक व्याधि जार समाप्ति जेकोसी औषध सेवन कले शेष हुए ना तेणुक से जो लोभ आम मान मनीष भितर रही लोभ एवं मोह जो आसक्ति रही आमर से गौतम बुद्ध मध्य कही आमर अशांतिर कारण कौन आम समय जो आम मन भितर जो अशांति सृष्टि हो कहीं ये आम मन भितर लोभ मोह आसक्ति रही आसक्तिर विनाश रे कामनार विनाश एवं कामनार विनाश रे निर्वाण प्राप्ति एवं मोक्ष सृष्टि मुख्य लाभ होता है। तो से समस्ते से गोटे कथा कहते जे आमर कामनार विनाश रहा कथा किंतु आम मैने से पथभ्रष्ट हो पुणी से कामना आड़ को जाऊ तेणु नीतिकार मैंने यहाँ आखि आगे रखी अनेक गुड़े काले मनीष यहाँ पाठ पढ़ी तार पथभ्रष्ट रु फेरी आसी पुणी सुमार्ग में नियोजित हेब से नीतिवाणी गुड़िक रचना करीतिवाणी गुड़िक किपर अटे रत्न सदृश अटे रत्न जपरी मूल्यवान से भाया नीतिवाणी मूल्यवान अटे तानी नीतिवाक्यानी रत्न सदृशानी भवंती से ही नीतिवाक्य गुड़िक किपर अटे रत्न सदृश अटे रत्न भलिया अटे जहाँ को आम खोजिले पाई ना संस्कृत नीतिकारीसु संस्कृत नीतिकार मानक अनेक गुड़े नीतिकार अच्छा से मानी आते जन श्रेष्ठ अटंती से चाणक्य भर्तृहरी मनु
ବ୍ୟାସ ବାଲ୍ମୀକି କାମାନ୍ଦକ ପରାଶର ଏମାନଙ୍କ ମଧ୍ୟରୁ ଆମେ ଜାଣିଛୁ ଚାଣକ୍ୟଙ୍କର ଶ୍ଳୋକମାନେ ଆମେ ଜାଣିଛୁ, ମନୁ ଯିଏକି ପ୍ରଥମ ମାନବ ଥିଲେ, ସେଇ ମନୁସ୍ମୃତି ଯାହାକି ମାନେ ସଂସ୍କାର ବିଷୟରେ, ମଣିଷ ଜୀବନର ଷୋଡ଼ଶ ସଂସ୍କାର ବିଷୟରେ ସବୁ ବର୍ଣ୍ଣନା ଅଛି। ପୁଣି ବ୍ୟାସ ଯିଏକି ମହାଭାରତ ମହାକାବ୍ୟ ମହାଭାରତର ରଚୟିତା, ବାଲ୍ମୀକି ଆଦିକବି ବାଲ୍ମୀକି ଯିଏକି ରାମାୟଣର ରଚୟିତା, ଏମାନେ ମାନେ ହେଲେ ଦୂରଦୃଷ୍ଟି ସମ୍ପନ୍ନ, ଅନେକ ମାନେ ବହୁ ଦୂରଦୃଷ୍ଟି ମାନଙ୍କର ଅଛି, ଯେଉଁଥିପାଇଁ କି ସେମାନେ ଆଜି ଆମମାନଙ୍କ ମଧ୍ୟରେ ଚିରସ୍ମରଣୀୟ ହୋଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆକାଶରେ ଥିବେ, ଏମାନେ ଆମ ମଧ୍ୟରେ ଅମର ହୋଇ ରହିଥିବେ। ଏମାନଙ୍କର ଯେଉଁ ଲେଖା ଆମେ ପାଠ କରୁଛୁ, ଆମ ମଧ୍ୟରେ ଯେଉଁ ସଂସ୍କାର ଆଣିଦେଉଛି, ତାହା ଆମେ ଯେତେଦିନ ପର୍ଯ୍ୟନ୍ତ ଆମେ ମାନବ ସମାଜ ଥିବ, ସୂର୍ଯ୍ୟ ଚନ୍ଦ୍ର ଆକାଶରେ ଥିବେ, ସେତେଦିନ ପର୍ଯ୍ୟନ୍ତ ଆମେ ଏମାନଙ୍କୁ ମନେ ପକାଉଥିବା, ପକାଉଥିଲେ ମଧ୍ୟ ଆଜି ବି ପକାଉଛୁ ଏବଂ ଭବିଷ୍ୟତରେ ମଧ୍ୟ ପକାଇବା। ତ ସେଇ ତେଇ ରଚିତେଭ୍ୟ ନୀତିରତ୍ନେଭ୍ୟ କାନିଚିତ୍ ଅତ୍ର ସଂଗୃହିତାନି, ସେମାନଙ୍କ ଦ୍ୱାରା ରଚନା ତେଇ ଅର୍ଥାତ୍ ସେମାନଙ୍କ ଦ୍ୱାରା, କେଉଁମାନଙ୍କ ଦ୍ୱାରା, ଏଇ ଯେଉଁ ନୀତିକାରମାନଙ୍କ ଦ୍ୱାରା ରଚନା କରାଯାଇଥିବା ନୀତିବାଣୀ ଗୁଡ଼ିକ ମଧ୍ୟରୁ କାନିଚିତ୍ ଅତ୍ର ସମ୍ମିଳିତା, କିଛି ଅଳ୍ପ ପରିମାଣରେ ମାତ୍ର କେତେଟି ଶ୍ଳୋକ ଆମ ନବମ ଶ୍ରେଣୀର ପାଠରେ ଆମର ସନ୍ନିବେଶିତ ହୋଇଛି। ତାନି ଅସ୍ମାକମ୍ ଅଜ୍ଞାନାନ୍ଧକାର ଦୂରୀକରଣାୟ ପ୍ରଦୀପ ହୈବ ବିଭାନ୍ତି, ସେଇ ନୀତିବାଣୀ ଗୁଡ଼ିକ ଆମ ଜୀବନରେ ଅନ୍ଧକାର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ପ୍ରଦୀପ ସଦୃଶ ସେମାନେ ଶୋଭା ପାଉଛନ୍ତି। ତ ଆଜି ଆମେ ଆରମ୍ଭ କରିବା ନୀତିବାଣୀର ପ୍ରଥମ ଶ୍ଳୋକ। ପ୍ରଥମ ଶ୍ଳୋକ ହେଉଛି, ଜଳବିନ୍ଦୁ ନିପାତେନ କ୍ରମଶପୂର୍ଯ୍ୟତେ ଘଟ ସକ୍ରମ ସର୍ବବିଦ୍ୟାନାମ ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ ସକ୍ରମ ସର୍ବବିଦ୍ୟାନାମ ଧନସ୍ୟ ଚ ଧର୍ମସ୍ୟ ଚ ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ ସକ୍ରମଃ ସର୍ବବିଦ୍ୟାନାମ ଧନସ୍ୟ ଚ ଧର୍ମସ୍ୟ ଚ। ଏଠାରେ ସକ୍ରମ ଯେଉଁ ହେଇଛି, ସକ୍ରମଃ ସ ଏଠାରେ ବିସର୍ଗ ହେବା ଉଚିତ, କିନ୍ତୁ ବିସର୍ଗ ହୋଇନାହିଁ, କାରଣ ଏହା ସନ୍ଧି ହେଇଛି, ସହ ଯୋଗ କ୍ରମ ସକ୍ରମ ହୋଇଛି। ଜଳବିନ୍ଦୁ ନିପାତେନ, ଜଳବିନ୍ଦୁ ତ ବୁଝିପାରୁଛୁ ସମସ୍ତେ, ବିନ୍ଦୁ ବିନ୍ଦୁ ହୋଇ ଜଳ, ନିପାତେନ ମାନେ ପଡ଼ିବା ଦ୍ୱାରା, ନିପାତେନ ପଡ଼ିବା ଦ୍ୱାରା, ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା କ୍ରମଶଃ ଧୀରେ ଧୀରେ ପୂର୍ଯ୍ୟତେ ପୂର୍ଣ୍ଣତା ଲାଭ କରିଥାଏ, ପୂର୍ଯ୍ୟତେ ପୂର୍ଣ୍ଣତା ଲାଭ କରିଥାଏ କିଏ ପୂର୍ଣ୍ଣତା ଲାଭ କରିଥାଏ, ଘଟଃ ଘଟ ଅର୍ଥାତ୍ ଏଠାରେ ମାଠିଆ, ଗୋଟେ ମାଠିଆରେ ଯଦି ଆମେ ଏକାସଙ୍ଗେ ପାଣି ନ ଢାଳି ଯଦି ବିନ୍ଦୁ ବିନ୍ଦୁ ହୋଇ ଜଳ ଆମେ ପୁରା ଭର୍ତ୍ତି କରିବା, ତାହେଲେ ମଧ୍ୟ ସେଇ ମାଠିଆଟି ପୂର୍ଣ୍ଣ ହୋଇଥାଏ, ଯେପରିକି ସମୁଦ୍ର ମଧ୍ୟ ବିନ୍ଦୁ ବିନ୍ଦୁ ହୋଇ ସମୁଦ୍ର ସୃଷ୍ଟି ହୋଇଛି। ଠିକ୍ ସେହିପରି ଆମେ ଆମ ଜୀବନରେ ଯଦି ଦେଖିବା, କ'ଣ ସକ୍ରମଃ ସର୍ବବିଦ୍ୟାନାମ, ସକ୍ରମ ସେହି କ୍ରମ ଅନୁସାରେ, କେଉଁ କ୍ରମ ଅନୁସାରେ, ଯେପରି ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା ମାଠିଆ ପୂର୍ଣ୍ଣତା ଲାଭ କରିଥାଏ, ସେହି କ୍ରମ ଅନୁସାରେ ଆମର ସର୍ବବିଦ୍ୟାନାମ ଧନସ୍ୟ ଚ ଧର୍ମସ୍ୟ ଚ, ସେହି କ୍ରମ ଅନୁସାରେ ଧୀରେ ଧୀରେ ହୋଇ ବିଦ୍ୟା ଯଦି ଆମେ ଲାଭ କରିବା, ତାହେଲେ କ'ଣ ହୋଇଥାଏ, ଆମର ଜ୍ଞାନ ବୃଦ୍ଧି ହୋଇଥାଏ। ବିଦ୍ୟାର କ୍ରମ ମନୁଷ୍ୟକୁ ଜ୍ଞାନର ପୂର୍ଣ୍ଣତା ଆଣିଦିଏ। ସେହିପରି ଧର୍ମରେ ମଧ୍ୟ କ୍ରମ ରହିବା ଦ୍ୱାରା, ଯଦି ଧର୍ମ କାର୍ଯ୍ୟ ଆମେ କରିବା,
ଏକା ଗୋଟିଏ ଦିନରେ କୌଣସି ଧର୍ମ କାର୍ଯ୍ୟ ଯଜ୍ଞ ଇତ୍ୟାଦି କରିଦେଲେ କୌଣସି ଧର୍ମରେ ଆମେ ଧାର୍ମିକ ହୋଇ କିମ୍ବା କର୍ମଯୋଗୀ ହୋଇପାରିବା ନାହିଁ। କ୍ରମ ଅନୁସାରେ ଧୀରେ ଧୀରେ ଆମ ଜୀବନରେ ଜୀବନ ସାରା ଯଦି ଆମେ କ୍ରମ ରହିବା ସେହି ଧର୍ମରେ, ତାହେଲେ ମନୁଷ୍ୟ ସଂସାରରେ ପୂର୍ଣ୍ଣ କର୍ମଯୋଗୀ ବା ଧାର୍ମିକ ହୋଇପାରିବ। ସେହିପରି ଅନୁରୂପ ଭାବରେ କ'ଣ ହୋଇଥାଏ, ସଂସାରରେ କ'ଣ ହୁଏ, ଧନର ଯଦି ଆମେ ଧନର କ୍ରମ ରଖିବା, ଧୀରେ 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 ଯଦି ଆମେ ଧନ ବୃଦ୍ଧି କରିବା, ତାହେଲେ ଆମେ ଐଶ୍ୱର୍ଯ୍ୟଶାଳୀ ହୋଇପାରିବା ତଥା ଆମେ ଯଶସ୍ୱୀ ମଧ୍ୟ ହୋଇପାରିବା। ଆଉ ଯଦି ରାତାରାତି ଧନୀ ହେବାକୁ ଚାହିଁବା, ତାହେଲେ କେହି ହୋଇପାରିବ ନାହିଁ। ଯଦି କେହି ବି ହେଉଛି, ତାହେଲେ ତାହା ସତ୍ୟର ଧନ ନୁହେଁ। ତେଣୁ ଆମେ ସବୁ କାର୍ଯ୍ୟରେ କ୍ରମତାକୁ ରକ୍ଷା କରିବା ଉଚିତ। କ୍ରମ ଅନୁସାରେ ସବୁ କାର୍ଯ୍ୟ କଲେ ଆମେ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିପାରିବା। ତ ଏଠାରେ କ'ଣ ଅଛି, ସନ୍ଧି ବିଚ୍ଛେଦ ଜଳବିନ୍ଦୁ ନିପାତେନ କ୍ରମଶ ପୂର୍ଯ୍ୟତେ ଘଟଃ ସକ୍ରମ ସର୍ବବିଦ୍ୟାନାମ ଧନସ୍ୟ ଚ ଧର୍ମସ୍ୟ ଚ। ଏଠାରେ କୌଣସି ସନ୍ଧି ବିଚ୍ଛେଦ ନାହିଁ, ସକାରଣ ବିଭକ୍ତି ରହିଛି। ସକ୍ରମ ସହ ଆଉ କ୍ରମ ସହ କ୍ରମ କ'ଣ, ଏଇଟା ପ୍ରଥମା ବିଭକ୍ତିର ଚିହ୍ନ। ସକ୍ରମ ପ୍ରଥମା ବିଭକ୍ତି ବାଳକ ଭଳିଆ ହେଇଛି, ତେଣୁ କର୍ତ୍ତା ମଧ୍ୟ ଏଇଟା ଅଟେ, କର୍ତ୍ତରୀ ପ୍ରଥମା ହେବ। ସକ୍ରମ କର୍ତ୍ତରୀ ପ୍ରଥମା, ଆଉ ଘଟ ମଧ୍ୟ ପ୍ରଥମା ବିଭକ୍ତି ହେବ, କର୍ତ୍ତରୀ ପ୍ରଥମା। ବିଦ୍ୟାନାମ ସର୍ବବିଦ୍ୟାନାମ ସର୍ବବିଦ୍ୟାନାମ ଧନସ୍ୟ ଏବଂ ଧର୍ମସ୍ୟ, ଏଇ ତିନିଟା ଯାକ ଷଷ୍ଠୀ ବିଭକ୍ତି। ବାଳକସ୍ୟ ସର୍ବବିଦ୍ୟାନାମ ଏଇଟା ହେଉଛି ଷଷ୍ଠୀର ପ୍ରଥମ ବିଭକ୍ତି, ଶବ୍ଦ ରୂପ ବାୟୁପା ମାନେ ଶବ୍ଦ ରୂପ ଧାତୁ ରୂପ ଘରେ ବୋଧେ କେହି ମୁଖସ୍ଥ କରୁନାହାନ୍ତି। ଯେଉଁ ଏକ୍ଜାମ ହେଇଥିଲା, ଟେଷ୍ଟ ହେଇଥିଲା, ସେଥିରେ ଶବ୍ଦ ରୂପ ଧାତୁ ରୂପ ବହୁତ ଭୁଲ ହେଇଛି, ତେଣୁ ଘରେ ଶବ୍ଦ ରୂପ ଧାତୁ ରୂପକୁ ମୁଖସ୍ଥ କରିବେ। ଏଠାରେ ଯେଉଁ ହେଇଛି ଧନସ୍ୟ ଏବଂ ଧର୍ମସ୍ୟ, ଏଇଟା ହେଲା ବାଳକସ୍ୟ, ବାଳକ ଶବ୍ଦର ଷଷ୍ଠୀ ଏକ ବଚନ ହେଇଛି, ଆଉ ସର୍ବବିଦ୍ୟାନାମ ବାଳକାନାମ ବାଳକସ୍ୟ ବାଳକୟୋଃ ବାଳକାନାମ, ଠିକ୍ ସେହିପରି ସର୍ବବିଦ୍ୟାନାମ ଅର୍ଥ ଏଇ ତିନୋଟି ଯାକ ଷଷ୍ଠୀ ବିଭକ୍ତିର ଅନ୍ତର୍ଗତ, ତେଣୁ ସମ୍ବନ୍ଧେ ଷଷ୍ଠୀ ହବ, ଏଇଟା ସମ୍ବନ୍ଧେ ଷଷ୍ଠୀ। ତ ପ୍ରଥମ ଶ୍ଳୋକ ସରିଯାଇଛି, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ ସକ୍ରମ ସର୍ବବିଦ୍ୟାନାମ ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା ଧୀରେ ଧୀରେ ମାଠିଆ ପୂର୍ଣ୍ଣତା ଲାଭ କରିଥାଏ, ଠିକ୍ ସେହି କ୍ରମ ଅନୁସାରେ ଆମେ ଯଦି ଜୀବନରେ ଧୀରେ ଧୀରେ ବିଦ୍ୟାକୁ ଅର୍ଜନ କରିବା, ତାହେଲେ ମନୁଷ୍ୟ ଜୀବନରେ ଜ୍ଞାନର ପୂର୍ଣ୍ଣତା ଆଣିଥାଏ, ବିଦ୍ୟା ଜ୍ଞାନର ପୂର୍ଣ୍ଣତା ଆଣିଥାଏ, ଧର୍ମ କର୍ମଯୋଗୀ କରାଇଥାଏ ତଥା ଧାର୍ମିକ କରାଇଥାଏ, ଏବଂ ଧନ କ'ଣ କରିଥାଏ, ବୈଭବଶାଳୀ ଏବଂ ଯଶସ୍ୱୀ କରାଇଥାଏ। ତେଣୁ ଆମେ କ୍ରମ ଅନୁସାରେ ଆମ ଜୀବନର ସବୁ କାର୍ଯ୍ୟକୁ କରିବା। ଦ୍ୱିତୀୟ ଶ୍ଳୋକ, ଉପଦେଶ ହି ମୂର୍ଖାଣାମ ପ୍ରକୋପାୟ ନ ଶାନ୍ତୟେ ପୟଃ ପାନମ ଭୁଜଗାନମ କେବଳମ ବିଷବର୍ଦ୍ଧନ। ଉପଦେଶ ହି ମୂର୍ଖାଣାମ, ଦ୍ୱିତୀୟ ଶ୍ଳୋକ ହେଉଛି ଉପଦେଶ ହି ମୂର୍ଖାଣାମ ଉପଦେଶ ହି ମୂର୍ଖାଣାମ ପ୍ରକୋପାୟ ନ ଶାନ୍ତୟେ। ପୟଃପାନମ ଭୁଜଗାନମ, ପୟଃପାନମ ଭୁଜଗାନମ କେବଳମ ବିଷବର୍ଦ୍ଧନ।
ଉପଦେଶ ହିଁ ମୂର୍ଖାଣ। ଉପଦେଶ ହିଁ ହିର ଅର୍ଥ ହେଉଛି ହିଁ, ନିଶ୍ଚୟାର୍ଥକ ଅବ୍ୟବଦ ଏଇଟା ହିଁ। ଉପଦେଶ ଏଠାରେ ମଧ୍ୟ ଉପଦେଶ ଉପଦେଶ ଯୋଗ ହିଁ ଉପଦେଶ ହିଁ ହୋଇଯାଇଛି। ଉପଦେଶ ହିଁ ଅର୍ଥାତ୍ ଉପଦେଶ ହିଁ ମୂର୍ଖାଣାମ୍, ଏଇଟା ମଧ୍ୟ ଷଷ୍ଠୀ ବହୁବଚନ ହେଇଛି, ମୂର୍ଖମାନଙ୍କର ପ୍ରକୋପାୟ ପ୍ରକୋପାୟ। କ୍ରୋଧ ପାଇଁ ନ ଶାନ୍ତୟେ, ଶାନ୍ତି ପାଇଁ ନୁହେଁ, ନ ଶାନ୍ତୟେ ପୟଃ ଅର୍ଥ କେତେକ ସ୍ଥଳରେ ପୟଃ ଅର୍ଥ ଜଳ ମଧ୍ୟ, କିନ୍ତୁ ଏଠାରେ ପୟଃ ଅର୍ଥ ଦୁଗ୍ଧ। ପୟଃ ପାନମ ମାନେ ପିଇବାଟା, ଭୁଜଗାନମ ଭୁଜଗାନମ ସାପମାନଙ୍କର, ଭୁଜଗ ଅର୍ଥ ସାପ, ସାପମାନଙ୍କର ବିଷବର୍ଦ୍ଧନମ ବିଷବର୍ଦ୍ଧନମ। ବିଷକୁ ବଢ଼ାଇଥାଏ ସାଧାରଣ ଅର୍ଥରେ ଆମେ ଯଦି କହିବା ତାହେଲେ ଉପଦେଶ କାହିଁକି ଦିଆଯାଇଥାଏ? ମଣିଷର ମନ ଭିତରେ ସୃଷ୍ଟି ହୋଇଥିବା ଅଶାନ୍ତ ବା ଅସ୍ଥିରକୁ ଦୂର କରିବା ପାଇଁ ଉପଦେଶ ଦିଆଯାଇଥାଏ, ସେଇଥିପାଇଁ ଉଦ୍ଦିଷ୍ଟ ଉପଦେଶ। କିନ୍ତୁ ମୂର୍ଖମାନଙ୍କ କ୍ଷେତ୍ରରେ ଏହା ବିପରୀତ ଭାବନା ସୃଷ୍ଟି କରିଥାଏ। ମୂର୍ଖମାନଙ୍କ କ୍ଷେତ୍ରରେ ଏହି ଉପଦେଶ ତାଙ୍କ ମନ ଭିତରେ ବିପରୀତ ଭାବନା ସୃଷ୍ଟି କରିଥାଏ। ସେମାନେ କ'ଣ କରନ୍ତି? ସେମାନେ ସେହି ଉପଦେଶ ଶୁଣି ଶାନ୍ତ ହେବା ଅପେକ୍ଷା, ଶାନ୍ତ ତଥା ସ୍ଥିର ହେବା ଅପେକ୍ଷା ସେମାନେ ଅସ୍ଥିର ଓ କ୍ରୋଧିତ ହୋଇପଡ଼ନ୍ତି। ଏହି କଥାକୁ ଏକ ସୁନ୍ଦର ଉପଦେଶ, ଏକ ସୁନ୍ଦର ଉଦାହରଣ ଦେଇ ଏହି ଶ୍ଳୋକ ବର୍ଣ୍ଣନା କରାଯାଇଛି। କେଉଁ କଥାକୁ? ଯେ ମୂର୍ଖମାନେ କିପରି ଭାବରେ ଉପଦେଶକୁ ଗ୍ରହଣ ନ କରି ତାର ବିପରୀତ ପ୍ରତିକ୍ରିୟା ତାଙ୍କଠାରେ ସୃଷ୍ଟି ହୋଇଥାଏ, ସେହି ଜିନିଷକୁ ସାପ କ୍ଷେତ୍ରରେ ସାପକୁ ଗୋରସ ଦେଲେ ତାର କିପରି ବିଷବୃଦ୍ଧି ହୋଇଥାଏ, ତାର ଅମୃତ ସୃଷ୍ଟି ହୋଇନଥାଏ, ସେହି ଉଦାହରଣ ଦେଇ ଏଠାରେ ଶ୍ଳୋକ ଦିଆଯାଇଛି। ଉପଦେଶ ହିଁ ମୂର୍ଖାଣମ୍ ପ୍ରକୋପାୟ ନ ସନ୍ତୟେ ପୟଃ ପାନମ ଭୁଜଗାନମ କେବଳମ ବିଷବର୍ଦ୍ଧନମ। ତ ଯଦି ଆମେ ଗୋଟେ ମୂର୍ଖକୁ ଉପଦେଶ ଦେବା ତାହେଲେ ତାର କ୍ରୋଧକୁ ଆହୁରି ବଢ଼ାଇଥାଏ, କିନ୍ତୁ ତାର ପ୍ରକୋପ ବା ତାର କ୍ରୋଧ ଶାନ୍ତ ହୋଇନଥାଏ। ଯେପରିକି ଆମେ ଗୋଟେ ସାପକୁ ଯଦି ଗୋରସ ଦେବା, ଦୁଗ୍ଧପାନ କରାଇବା, ତାହେଲେ ଯେଉଁ ଗୋରସ କି ଅମୃତ ତୁଲ୍ୟ, ସେଇ ଅମୃତ ତୁଲ୍ୟ ଗୋରସ ପାନ କଲେ ସେଇ ସାପର ଭିତରେ, ଗୋଟେ ବିଷଧର ସାପର ଭିତରେ ସେଇ ଗୋରସ ଯାଇ ଅମୃତ ସୃଷ୍ଟି କରାଇ ନଥାଏ, ବରଂ ତାହା ବିଷ ବୃଦ୍ଧି କରାଇଥାଏ। ତେଣୁ ଏଠାରେ ନୀତିକାର ମାନେ କ'ଣ କରିଛନ୍ତି? ବିଷକୁ ମୂର୍ଖମାନଙ୍କ ସହିତ ତୁଳନା କରିଛନ୍ତି ଏବଂ ଉପଦେଶକୁ ଦୁଗ୍ଧ ସହିତ ତୁଳନା କରିଛନ୍ତି। ତ ଆମେ କ'ଣ କରିବା? ସେଇ ଯେତେବେଳେ ଗୋଟେ ମୂର୍ଖଟିଏ କ୍ରୋଧିତ ହେଉଥିବ ସେତେବେଳେ ଆମେ ତାକୁ ଉପଦେଶ ଦେବାକୁ ଯିବା ନାହିଁ, ତା ଭଳିଆ କଥା କହି ତାକୁ ଶାନ୍ତ କରାଇବା। ତାପରେ ତାର ମନ ଭିତରେ ଆମେ କିଛି ଉଦାହରଣ ଦେଇ କିଛି କରି ତାକୁ ଶାନ୍ତ କରିବାକୁ ଚେଷ୍ଟା କରିବା। ତେଣୁ ଏହି ଶ୍ଳୋକରୁ ଆମେ ଏଇ ନୀତି ଶିକ୍ଷା ପାଉଛୁ ଯେ ଆମେ କୌଣସି ମୂର୍ଖ ବ୍ୟକ୍ତି ଆଗରେ ଉପଦେଶ ବର୍ଣ୍ଣନା କରିବା ଆମର ମୂର୍ଖାମି ଅଟେ। ଏଠାରେ ମଧ୍ୟ ସକାରଣ ବିଭକ୍ତି ଅଛି, କୋଉଟା? ଉପଦେଶ ମୂର୍ଖାଣମ, ମୂର୍ଖାଣମ ହେଉଛି ମୂର୍ଖାଣମ ସମ୍ବନ୍ଧ ଷଷ୍ଠୀ, ପ୍ରକୋପାୟ ପ୍ରକୋପ ପାଇବା, କ୍ରୋଧ ପାଇଁ ପ୍ରକୋପାୟ ନିମିତ୍ତ ନିମିତ୍ତାର୍ଥେ ଚତୁର୍ଥୀ ନିମିତ୍ତାର୍ଥେ ଏବଂ ଶାନ୍ତୟେ ଉଭୟ
ସନ୍ତୟୀ ଦୁଇଟା ଯାକ ନିମିତ୍ତାର୍ଥେ ଚତୁର୍ଥୀ ପୟଃ ପାନମ ଭୁଜଗାନମ କେବଳମ ବିଷବର୍ଦ୍ଧନମ ଭୁଜଗାନମ ଭୁଜଗାନ ମଧ୍ୟ ସମ୍ବନ୍ଧୀ ସୃଷ୍ଟି ପୟଃ ପାନମ ଏ ଦୁଇଟା ଯାକ ହବ ପ୍ରଥମ ବିଭକ୍ତି ହେଇଛି କ'ଣ ପାଇଁ ପ୍ରଥମ ହେଇଛି କର୍ତ୍ତାର ପ୍ରାଧାନ୍ୟ ଅଛି ତେଣୁ ଏହା ମଧ୍ୟ ହବ କର୍ତ୍ତରି ପ୍ରଥମା କର୍ତ୍ତରି ପ୍ରଥମା ଏବଂ ବିଷବର୍ଦ୍ଧନମ ବିଷବର୍ଦ୍ଧନମ ହେବ କର୍ମଣି ଦ୍ୱିତୀୟା ତ ଦ୍ୱିତୀୟ ଶ୍ଳୋକ ବି ସରିଲା ଉପଦେଶ ହି ମୂର୍ଖାଣମ ପ୍ରକୋପାୟ ନ ସନ୍ତୟେ ପୟଃ ପାନମ ଭୁଜଗାନମ କେବଳମ ବିଷବର୍ଦ୍ଧନମ ତୃତୀୟ ଶ୍ଳୋକରେ କ'ଣ ଅଛି ଦେଖିବା ତୃତୀୟ ଶ୍ଳୋକ ହେଉଛି ନାରିକେଳ ସମାକାର ଦୃଶ୍ୟନ୍ତି ଭି ସଜ୍ଜନଃ ଅନ୍ୟେ ବଦରିକାକାର ବହିରେବ ମନୋହରଃ ନାରିକେଳ ସମାକାର ଦୃଶ୍ୟନ୍ତି ଭି ସଜ୍ଜନ ଅନ୍ୟେ ବଦରିକାକାର ବହିରେବ ମନୋହରଃ ନାରିକେଳ ସମାକାର ଦୃଶ୍ୟନ୍ତି ଭି ସଜ୍ଜନ ଦୃଶ୍ୟନ୍ତେପି ହି ସଜ୍ଜନଃ ଅନ୍ୟେ ବଦରିକାକାର ଅନ୍ୟେ ବଦରିକାକାର ବହିରେବ ମନୋହରଃ ବହିରେବ ମନୋହରଃ ନାରିକେଳ ନାରିକେଳ ଅର୍ଥାତ୍ ନଡ଼ିଆ ନାରିକେଳ ଅର୍ଥ ହେଲା ନଡ଼ିଆ ନାରିକେଳ ସମାକାର ଦୃଶ୍ୟନ୍ତେ ହି ସଜ୍ଜନ ଦୃଶ୍ୟନ୍ତେ ଦେଖାଯାଇଥାନ୍ତି କେଉଁମାନେ ସଜ୍ଜନ ସଜ୍ଜନ ସତ୍ପୁରୁଷ ମାନେ ସତ୍ପୁରୁଷ ମାନେ ବା ସଜ୍ଜନ ମାନେ ନଡ଼ିଆ ସଦୃଶ ଦେଖାଯାଇଥାନ୍ତି ଅନ୍ୟ ବଦରିକାକାର ଅନ୍ୟାନ୍ୟ ଯେଉଁ ବଦରିକାକାର ବରକୋଳି ବଦରିକାକାର ବଦରିକା ଅର୍ଥାତ୍ ବରକୋଳି ବହିରେବ ବହି ଯୋଗ ଏବ ବହିରେବ ଅର୍ଥାତ୍ ବାହାରୁ ହିଁ ବାହାରରୁ ହିଁ ବାହାରର ହିଁ ମନୋହରା ସୁନ୍ଦର ଦେଖାଯାଆନ୍ତି ମନୋହର ଅର୍ଥ ସୁନ୍ଦର ସୁନ୍ଦର ଦେଖାଯାଆନ୍ତି ନାରିକେଳ ସମାକାର ଦୃଶ୍ୟନ୍ତେ ଭି ସଜ୍ଜନ ଅନ୍ୟେ ବଦରିକାକାର ବହିରେବ ମନୋହରା ଅର୍ଥାତ୍ ନାରିକେଳ ସଦୃଶ କେଉଁମାନେ ଦେଖାଯାଆନ୍ତି ନଡ଼ିଆ କିପରି ଅଟେ ନଡ଼ିଆର ଉପରିଭାଗ ଅତି ଟାଣ କର୍କଶ ପୁରା ଟାଣ ହୋଇଥାଏ ତାର ଉପରିଭାଗ କିନ୍ତୁ ଯଦି ନଡ଼ିଆକୁ ଭାଙ୍ଗିଦେବା ତାହେଲେ ତା ଭିତରେ ଅତି ସୁନ୍ଦର ସୁସ୍ୱାଦୁ ଫଳଟିଏ ନଡ଼ିଆ ଭିତରେ ବାହାରିଥାଏ ଯାହାକି ଆମକୁ ଖାଇବାକୁ ଇଚ୍ଛା ହୋଇଥାଏ ତ
ସେହିଭଳି ସଜ୍ଜନମାନେ କିପରି ଅଟନ୍ତି, ଉପରକୁ ଦେଖିଲେ ସେମାନେ କାହାରିର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, କେହି ଯଦି କୁମାର୍ଗରେ ଯାଉଥିବ ତାହେଲେ ସେମାନେ ତାକୁ ସୁମାର୍ଗରେ ଆଣିବା ପାଇଁ ଅନେକ ଉପଦେଶ ଦେଇଥାନ୍ତି। ତେଣୁକରି ସେହି ସମୟରେ ଆମକୁ କିପରି ଲାଗେ, ଅତି ତାଙ୍କୁ ଖରାପ ଲାଗିଥାଏ, ସେହିଭଳି ସେହି ବ୍ୟକ୍ତିମାନଙ୍କୁ ଆମେ ରାଗି ଯାଇଥାଉ କି ସବୁବେଳେ ଗୋଟେ ଉପଦେଶ ଦେଉଛି। ସେଇ ଯେପରିକି ଔଷଧ ଆମକୁ ପିତା ଲାଗିଲେ ମଧ୍ୟ ଆମ ଶରୀର ପାଇଁ ହିତକାରକ ଅଟେ, ଔଷଧ ସେବନ ନ କଲେ ଆମର ରୋଗ ଉପଶମ ହେବ ନାହିଁ। ଠିକ୍ ସେହିପରି ସେଇ ମୁନି ଋଷିମାନଙ୍କର ସଜ୍ଜନ ସାଧୁ ସନ୍ଥମାନଙ୍କର ବଚନ ଯଦିଓ ଆମକୁ କଷ୍ଟ ଦେଇଥାଏ, ତଥାପି ଆମ ଅନ୍ତର ଭିତରେ ଥିବା ଦୁର୍ଗୁଣ ସବୁକୁ ତାହା ଦୂର କରିଥାଏ। ତେଣୁ ସେମାନେ ଉପରେ ତାଙ୍କର ଉପରେ ଯଦିଓ ସେମାନଙ୍କର କଥା ଆମକୁ କର୍କଶ ଟାଣ ଲାଗୁଛି, ତଥାପି ତାଙ୍କ ଅନ୍ତର ଭିତରେ ଯେଉଁ ମହତ୍ ଉଦ୍ଦେଶ୍ୟ ଅଛି ତାହା ନଡ଼ିଆର ଫଳ ସଦୃଶ, ନଡ଼ିଆ ଭିତରେ ଥିବା ସେଇ ମିଠା ଫଳ ସଦୃଶ ଅଟେ। ତେଣୁ ସଜ୍ଜନମାନେ ଉପରେ ହିଁ ମିଠା କଥା କହିନଥାନ୍ତି, ସେମାନେ କ'ଣ କରିଥାନ୍ତି, ଉପରେ ମିଠା କଥା କହିଥାନ୍ତି କିନ୍ତୁ ଯେଉଁ ଜାଗାରେ କହିବା କଥା ଏବଂ ଯେଉଁ ସ୍ଥାନରେ କାଳେ ଇଏ ମୋତେ ଖରାପ ଭାବିବ ସେଇଥିପାଇଁ ମୁଁ ଆକୁ ଖରାପ କହିବିନି, ଏଇ କଥା ସେମାନେ ଚିନ୍ତା କରନ୍ତି ନାହିଁ। କାରଣ ତାଙ୍କର ମହତ୍ ଉଦ୍ଦେଶ୍ୟ ଥାଏ, ତୁମେମାନେ ଅଷ୍ଟମ ଶ୍ରେଣୀ ପଢ଼ିଥିବ କିପରି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଅତି ସ୍ନେହ କରୁଥିଲେ କିନ୍ତୁ ତାଙ୍କୁ ସେ ଉପରେ କହୁନଥିଲେ, କାହିଁକି ନା ତାଙ୍କର ମହତ୍ ଉଦ୍ଦେଶ୍ୟ ଥିଲା ଯେ ବିଶ୍ୱାମିତ୍ର କ'ଣ ମହର୍ଷି ପଦ ଲାଭ କରନ୍ତୁ, ମହର୍ଷି କେହି ସେଇମିତି ହୋଇଯାଆନ୍ତି ନାହିଁ, ତାଙ୍କର ଅନ୍ତର ଭିତର ସେଇ ଗୁଣ ଗୁଡ଼ିକ ପରିବର୍ତ୍ତନ ହେଲେ ଯାଇ ଜଣେ ମହର୍ଷି ହୋଇପାରିବ। ତ ଆଜି ଆମେ ଏତିକିରେ ଏଇ ତୃତୀୟ ଶ୍ଳୋକ ପୁଣି ଥରେ ଆମେ ଆର କ୍ଲାସ୍ରେ ପଢ଼ିବା। ବର୍ତ୍ତମାନ ଆସାଇନମେଣ୍ଟର ସମୟ ହୋଇଯାଇଛି, ଆସାଇନମେଣ୍ଟ ଦେବା। ନମ୍ବର ୱାନ୍ ହେଉଛି ପ୍ରଥମ ଏବଂ ଦ୍ୱିତୀୟ ଶ୍ଳୋକ। ଲେଖିବ ନମ୍ବର ଟୁ, ଶବ୍ଦ ରୂପ ଧାତୁ ରୂପ ପଟ ଧାତୁ ଲଙ୍ଗ, ପଟ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, ଗମ ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ ଦୁଇ ବଚନ, ହସ ଧାତୁ ଲୋଟ ଲକାର ଉତ୍ତମ ପୁରୁଷ ବହୁବଚନ, ସ୍ଥା ଧାତୁ ବିଧିଲିଙ୍ଗ ଲକାର ସବୁ ଲକାରରୁ ଗୋଟେ ଗୋଟେ ଦେଉଛି, ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଦୁଇ ବଚନ, ଆଉ କ୍ରୀଡ଼ ଧାତୁ ଲଟ ଲକାର ମଧ୍ୟମ ପୁରୁଷ ବହୁବଚନ। ଏଇଟା ଗଲା ଧାତୁ ରୂପ, ଆଉ ଧାତୁ ରୂପ ଦେଉଛି ମୁଖସ୍ଥ କରିବାକୁ ନି ଧାତୁ, ପା ଧାତୁ ଏବଂ ଅସ୍ ଧାତୁ। ନି ଧାତୁ
पा धातु आउ अस धातु मुखस्त कर नदी शब्दर शब्द रूप तीन चार्टा दे दूची मु नदी शब्द नंबर थ्री डा नदी पंचमी एकवचन मुनि शब्दर चतुर्थी एकवचन लता शब्दर सप्तमी बहुवचन आउ अस्मत् शब्द चतुर्थी द्विवचन तत्शब्द षष्ठी एकवचन इतिके असाइनमेंट करिवो मुखस्थ आजिर नवम श्रेणीर संस्कृत पाठ आज सरला नेक्स्ट पुणी नेक्स्ट क्लास रे तृतीय श्लोक पुणी पढ़िबा वंदे मातरम।